আজি তু জীবনৰ প্ৰতি ঘড়ীৰ আনন্দ নিয়ন্তু, আজি তু মনৰ এক নুৱা শান্তি পান্তু, এহা হি সময় বদলিবাৰ, এহা হি সময় কিছু কৰিবাৰ, এবে নিয়ন্তু আনন্দ দৈনন্দিন জীৱনৰ। ଦୈନନ୍ଦିନ ଜୀବନ ଉପଭୋଗକୁ ସ୍ୱାଗତ। ଏ ସପ୍ତାହରେ ମୁଁ ଆପଣମାନଙ୍କୁ ଅଗ୍ରଗତିରେ ମୂଲ୍ୟ ବିଷୟରେ କହିବି। ବିଶ୍ୱସନୀୟତା ଅଧ୍ୟବସାୟ ନିୟମବର୍ତ୍ତୀ ଜୀବନଧାରା ଏତେ ସହଜ ନୁହେଁ, କିନ୍ତୁ ଏଥିପାଇଁ ଆମକୁ ଯାହା ମୂଲ୍ୟ ଦେବାକୁ ପଡ଼େ ତାଠାରୁ ବହୁ ବେଶୀ ପୁରସ୍କାର ଆକାରରେ ଫଳସ୍ୱରୂପ ମିଳେ। ବେଳେବେଳେ ଆମକୁ ଏସବୁକୁ ଧରି ରଖିବାକୁ ପଡ଼ିଥାଏ। ମୁଁ ଜାଣିନି ଆପଣମାନେ କ'ଣ ସାମ୍ନା କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି। ସେହି ଲକ୍ଷ୍ୟ ନେଇ ଆପଣ କାମ କରି ଯଦି ଜୀବନରେ ସଫଳତା ପାଇନାହାନ୍ତି ଏବଂ ଆପଣ କିଛି ଅଲୌକିକ ପାଇବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଯଦି ବିଫଳ ହୋଇଯାଇଛନ୍ତି, ଚିନ୍ତା କରନ୍ତୁ ନାହିଁ, ଈଶ୍ୱର ସର୍ବଦା ବିଶ୍ୱସ୍ତ। ମୁଁ ବିଶ୍ୱାସ କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଅଗ୍ରଗତିର ମୂଲ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦିଗରେ ସାହାଯ୍ୟ କରିବ। ଆଜି ଆପଣଙ୍କୁ ମୁଁ ଜଣେ ଘନିଷ୍ଠ ବନ୍ଧୁଙ୍କ ସହିତ ପରିଚୟ କରିବି। ପେନି ସୋପାଟ ଜଣେ ମହିଳା ଯିଏକି ବର୍ଷ ବର୍ଷ ଧରି ଈଶ୍ୱରଙ୍କ ସେବା କରିଛନ୍ତି। ଯଦିଓ ଈଶ୍ୱରଙ୍କ କୌଣସି ଅସାଧାରଣ କାର୍ଯ୍ୟ ସେ ତାଙ୍କ ପଥରେ ଦେଖିନାହାନ୍ତି, ତଥାପି ଈଶ୍ୱର ଚାହୁଁଥିବା ଯେକୌଣସି ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପେନି ଶେଷ ସମୟରେ ଈଶ୍ୱରଙ୍କଠୁ କେତେ ଆଶୀର୍ବାଦ ପାଇଛି। ମୁଁ ସବୁବେଳେ ଆଶା କରୁଥିଲି କିଛି ଅଲୌକିକ ହେବ ଏବଂ ମୁଁ ବିଶ୍ୱାସ କରୁଥିଲି କିଛି ଅଲୌକିକ ଘଟିବ, କିନ୍ତୁ ଦିନେ ମୋର ଧର୍ମ ବିଶ୍ୱାସ ପକ୍କା ହେଲା। 1976 ପେନି ସୋପାଟ 13 ବୟସରେ ପଡ଼ି ଯାଇଥିଲେ ଓ ତାଙ୍କର ଏକ ଲମ୍ବା ହାଡ଼ ଭାଙ୍ଗି ଯାଇଥିଲା। ସେ ଭୀଷଣ ଯନ୍ତ୍ରଣା ମଧ୍ୟରେ କାଳ କାଟୁଥିଲେ। ସକାଳୁ ମୁଁ ଯେତେବେଳେ ବିଛଣାରୁ ଉଠେ ମୋତେ ଲାଗେ ସତେ ଯେମିତି କି ମୋ ପିଠିରେ ଛୁରୀ ଭୁସି ଦେଉଛି। ମୁଁ ସିଙ୍କରେ ନଇ ମୋର କେଶ ଧୋଇପାରୁନଥିଲି, ବହୁତ ସମୟ ଧରି ମୁଁ ଠିଆ ହେଇପାରୁନଥିଲି, ବହୁତ ସମୟ ଧରି ମୁଁ ବସିପାରୁନଥିଲି, ଯନ୍ତ୍ରଣାରୁ ମୁଁ ମୁକ୍ତି ପାଉନଥିଲି। ଆମେ ଦୀର୍ଘ 22 ବର୍ଷ ହେଲା ବିବାହ କରିଛୁ। ମୋର ସମସ୍ତ ବୈବାହିକ କାଳ ମଧ୍ୟରେ ଦୈନିକ ମୁଁ ମୋର ସ୍ତ୍ରୀଙ୍କୁ ଯନ୍ତ୍ରଣା ମୁଖର ଦେଖିଛି। ସେଇ ଯନ୍ତ୍ରଣା ବେଳେ ବେଳେ କମ୍ ଥାଏ, ଅନ୍ୟ ଦିନେ ତାହା ପ୍ରାୟ ଅସହ୍ୟ ଥାଏ, ଏବଂ ତାଙ୍କୁ ମୋତେ ସବୁବେଳେ ସାହାଯ୍ୟ କରିବାକୁ ପଡ଼େ। ବେଳେ ବେଳେ ମୁଁ ଖୁବ୍ ଖୁସି ହେଇଥାଏ, ବେଳେ ବେଳେ ଖୁବ୍ ଉଦାସୀନ ହୋଇପଡ଼େ। ମୁଁ ଭାବେ ଆଉ ଗୋଟେ ଦିନ କେମିତି କଟିବ। ମୋ ସ୍ୱାମୀ ବିଛଣାରୁ ଉଠିବାକୁ ମୋତେ ସାହାଯ୍ୟ କରନ୍ତି। ମୁଁ ହୁଏତ ବରଫ ଦେଇ ଶୁଏ, ହୁଏତ ମୁଁ ଗରମ ପ୍ୟାଡ଼ରେ ଶୁଏ, ଅନେକ ଗୁଡ଼ିଏ ତକିଆ ଦେଇ ଶୁଏ, କିନ୍ତୁ ମୁଁ ଜଣେ ଖ୍ରୀଷ୍ଟିଆନ ଏବଂ ଜୀବନରେ ମୁଁ ଈଶ୍ୱରଙ୍କୁ ଭଲ ପାଇଛି ଏବଂ ପ୍ରକୃତରେ ମୁଁ ବିଶ୍ୱାସ କରୁଥିଲି ଯେ ଈଶ୍ୱର ମୋତେ ଦିନେ ନା ଦିନେ ନିଶ୍ଚୟ ଭଲ କରିଦେବେ। ମୁଁ ଜାଣେ ସେ ନିଶ୍ଚୟ କରିବେ, ମୁଁ କେବଳ ସମ୍ଭାବନାକୁ ଚାହିଁ ରହୁଥିଲି, ଆଶା ହରେଇ ନଥିଲି। ପେନିଙ୍କର ଦୈନନ୍ଦିନ ଜୀବନ ଏକ ଆହ୍ୱାନ ଥିଲା। ଯନ୍ତ୍ରଣାରୁ ମୁକ୍ତି ପାଇବାର ପ୍ରବେଶ ପଥରେ ସେ ଥକି ପଡ଼ୁଥିଲେ। ତାଙ୍କ ଡକ୍ଟର କାରୋଲିନ୍ ରୋଜର୍ସ କହନ୍ତି ପେନି ଆର୍ଥ୍ରାଇଟିସ୍ର ପରବର୍ତ୍ତୀ ସ୍ତର ଏବଂ ହାଡ଼ କ୍ଷୟ ରୋଗରେ ପୀଡ଼ିତ। ଏଭଳି ହେଇପାରେ, ଶରୀର ପରି ଆଣ୍ଠୁରେ ତାପରେ ବାହାରିବ, କାନ୍ଧ ବି ଆଘାତ ପାଇବ, ତେଣୁ ଏମିତି ଏକ ଯନ୍ତ୍ରଣାର ପର୍ଯ୍ୟାୟ ଚାଲୁ ରହିବ ଯାହାକି ଭଲ ହେବା ମୁସ୍କିଲ। ଏଭଳି କେତେ ଅବସ୍ଥା ଅଛି ଯାହାକୁ କି ବଦଳେଇ ହେବନି। ଆମ ପ୍ରଶିକ୍ଷଣ ସମୟରେ ଆମେ ଶିକ୍ଷା କରିଛୁ, ସେଗୁଡ଼ିକ ହେଲା ମେରୁଦଣ୍ଡ ହାଡ଼ରେ ଗଳନ, ମେରୁଦଣ୍ଡ ହାଡ଼ ଯାହାକି କକ୍ଷଚ୍ୟୁତ ହୋଇଛି, ଯାହାକୁ ପୂର୍ବାବସ୍ଥାକୁ ଆଣି ହେବନି। ତାଙ୍କ ଶରୀର ଠିକ୍ ଭାବରେ କାର୍ଯ୍ୟ କରିପାରେ, ହୁଏତ ସଫଳତା ମିଳିପାରେ, କିନ୍ତୁ ମେରୁଦଣ୍ଡ ହାଡ଼ ଖୁବ୍ ଅଲଗା ହୋଇଯାଇଛି। ଥରେ ଯଦି ମେରୁଦଣ୍ଡ ହାଡ଼ ଅଲଗା ହୋଇଗଲା ବା କମିଗଲା ବା ବଙ୍କେଇଗଲା, ତେବେ ପୂର୍ବାବସ୍ଥାକୁ ଆଉ ଫେରିପାରିବନି। ଏହା ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କ ଦ୍ୱାରା ସମ୍ଭବ ହୋଇନାହିଁ। ତା ପେନିଙ୍କ ପାଖରେ କିପରି ସମ୍ଭବ ହେବ, କେବଳ କିଛି ଅଲୌକିକ ଶକ୍ତି ହିଁ କରିପାରେ। ବର୍ଷ ପରେ ବର୍ଷ ପେନି ଈଶ୍ୱରଙ୍କୁ ଅଲୌକିକ କିଛି ଘଟିବାକୁ ପ୍ରାର୍ଥନା କରିଚାଲିଲେ। ଦିନେ ଆକାଶରୁ ତାଙ୍କ ପ୍ରାର୍ଥନା ବେଳେ ସେ ଅଲଗା କିଛି ଶୁଣିପାରିଲେ। ମୁଁ ଅନୁଭବ କଲି ଯେମିତି ସେ ଶବ୍ଦଗୁଡ଼ିକ ମୋ ଭିତରେ ହିଁ ପ୍ରତିଧ୍ୱନିତ ହେଉଛି, ଅଲୌକିକ ଆଡ଼କୁ ଦୌଡ଼। ମୁଁ ଏହା ଆଗରୁ କେବେ ଶୁଣିନଥିଲି, ଅଲୌକିକ ଆଡ଼କୁ ଦୌଡ଼, କାରଣ ମୁଁ ଜଣେ ଖେଳାଳି ନୁହେଁ, ମୁଁ ଜଣେ ଦୌଡ଼ାଳି ନୁହେଁ, ଏବଂ ଦୌଡ଼ିବା ସୌକ ମୋର କେବେ ବି ନଥିଲା। ପେନି ଜଣେ ଦୌଡ଼ାଳି ନୁହେଁ, ପ୍ରକୃତ ପକ୍ଷେ ଦୌଡ଼ିବା ପାଇଁ ସେ ଠିଆ ହେବାକୁ ହିଁ ଅକ୍ଷମ, ଏଥିପାଇଁ ସେ ଆଗ୍ରହୀ ନଥିଲେ ଏଇଟା ସତ। ତେଣୁ ସେ ଯେତେବେଳେ ଏ କଥା ମୋତେ କହିଲେ, ଏହା ଈଶ୍ୱରଙ୍କ କଥା ବୋଲି ମନେ ହେଲା। ତେଣୁ ମୁଁ ଭାବିଲି ଈଶ୍ୱର ତାଙ୍କ ଶକ୍ତିକୁ ଆମ ଦୁର୍ବଳ ଦେହରେ ଭରି ଦେବାକୁ ଚାହାନ୍ତି, ସତରେ ଚାହାନ୍ତି। ମୁଁ ଭାବୁଥିଲି ହୁଏତ ସଫ୍ଟୱେର୍ ମିରାକଲ୍ କିମ୍ବା ଇଟୁୱେର୍ ମିରାକଲ୍। ମୁଁ କିଛି ପାଇଁ ବି କେବେ ଦୌଡ଼ିନି, ଛାତ୍ର କାଉନ୍ସିଲିଂରେ ବି ନୁହଁ, ତେଣୁ ଦୌଡ଼ିବା କଥା ଚିନ୍ତା କରିବା ହିଁ ମୂର୍ଖାମିର ପରିଚାୟକ।
ମୋତେ ଚାଲିବା ବି ଯନ୍ତ୍ରଣାଦାୟକ, ଏକାକୀ ଦୌଡ଼। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ବାଣୀ ମୋ ହୃଦୟରେ ସ୍ପନ୍ଦିତ ହେଉଛି, ତୁମର ଅଲୌକିକ ପଥରେ ଦୌଡ଼, ସବୁଠାରୁ ଲମ୍ବା ଦୌଡ଼ ମୁଁ ଜାଣିବାରେ ମାରାଥନ୍ ଦୌଡ଼, ଯାହାକି 26.2 ମାଇଲ, ଏହା ସମସ୍ତେ ପାରିବେନି। ତେଣୁ ତତ୍କ୍ଷଣାତ୍ ଗବେଷଣା କରିବାରେ ଲାଗି ପଡ଼ିଲେ। ମାରାଥନ୍ ଦୌଡ଼ ନିମନ୍ତେ ଏକ 6 ମାସର କଷ୍ଟସାଧ୍ୟ ଟ୍ରେନିଂ ଆବଶ୍ୟକ, ଯେଉଁଥିପାଇଁ ଶାରୀରିକ ଓ ମାନସିକ ସଂଯମତା ଦରକାର। ପରିବାର ଲୋକମାନଙ୍କର ଆଶୀର୍ବାଦ ନେଇ ସେ ତାଙ୍କ ଡକ୍ଟରଙ୍କ ପାଖକୁ ଗଲେ। ମୁଁ ଜାଣିଥିଲି ତାଙ୍କୁ ଲାଲ ପତାକା ଦେଖାଇ ଏଥିରୁ ନିବୃତ୍ତ କରିହେବ। ଅନ୍ୟ କଥାରେ ଆମେ ଅଯଥା ଅନେକ ବୁଦ୍ଧି ଖଟେଇଲୁ। ଡକ୍ଟର ରୋଜର୍ସ ପେନିକୁ ଦୌଡ଼ିବା ନିମନ୍ତେ ଅନୁମତି ଦେଲେ। ସେ ପେନିକର ପ୍ରଶିକ୍ଷକ ଭାବେ ନିଯୁକ୍ତ ହେଲେ। ପେନି ଦେଖିଲେ ଯେ ତାଙ୍କର ବହୁ ଦିନ ତପସ୍ୟା ପରେ ତାଙ୍କୁ ସୁଯୋଗ ମିଳିଛି ଏବଂ ସେ ବ୍ୟାୟାମ କରିବାକୁ ଲାଗିଲେ। ମୁଁ ଯେତେବେଳେ ଡାକ୍ତରୀ ଛାତ୍ର ଥିଲି, ପ୍ରାର୍ଥନା କରୁଥିଲି ଚିକିତ୍ସା କ୍ଷେତ୍ରରେ ଏମିତି କିଛି ଅସାଧାରଣ ଘଟଣା ଘଟୁ ଯାହା ମୋ ପାଇଁ ସ୍ମରଣୀୟ ହେଇ ରହିବ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏବଂ ଶେଷରେ ଏହା ହିଁ ହେଲା। ଆଗାମୀ 4 ମାସ ମୋର ପ୍ରଶିକ୍ଷଣ ଜାରି ରହିଲା। ମୁଁ ଏକଥା କରୁଛି ତାହା ମୁଁ କାହାକୁ ଜଣେଇ ନଥିଲି। ଏକଥା କେବଳ ମୋ ସ୍ୱାମୀ, ଝିଅମାନେ ଓ ଡାକ୍ତର ରୋଜର୍ସ ଜାଣିଥିଲେ। ମୁଁ ମୋର ପ୍ରିୟ ବାନ୍ଧବୀକୁ ମଧ୍ୟ କହିନଥିଲି ଯେ ମୁଁ କ'ଣ କରୁଛି। ମୋ ଅନ୍ତରରେ ଈଶ୍ୱରଙ୍କ ବାଣୀ ପ୍ରମାଣିତ କରିବାକୁ ମୁଁ ଦାୟୀ ବୋଲି ମୁଁ ଅନୁଭବ କରୁଥିଲି। ଏଇଟା ମୋର ଦାୟିତ୍ୱ ଥିଲା ଯେ ଈଶ୍ୱରଙ୍କ ବାଣୀ ମୋ ଦ୍ୱନ୍ଦ୍ୱ ଭୟ ସଞ୍ଚୟଠୁ ଦୂର ନ ହୋଇଯାଉ। କାହାକୁ ଏହା ପାରିବିନି ବୋଲି କହୁନଥିଲି, କାହାକୁ ବି ନୁହେଁ। କାରଣ ମୁଁ ଜାଣିଥିଲି ପେନିର ପ୍ରଶିକ୍ଷଣ ଖାଦ୍ୟ ତାଲିକାର ଏକ ନିୟମ ଥିଲା ଓ ସାପ୍ତାହିକ 7 ଦିନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରାତଃ 5:00, 4:00, 3:00 ବେଳେ ଉଠି ବହୁତ ବାଟ ଦୌଡ଼ିବାକୁ ପଡ଼ୁଥିଲା। ଦିନଯାକର ପରିବାରର ଦାୟିତ୍ୱ ମୁଣ୍ଡେଇବା, ପ୍ରତିଦିନ ଅସହ୍ୟ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ୁଥିଲା ପେନିକୁ। ଟ୍ରେନିଂ ସମୟରେ ଯନ୍ତ୍ରଣା ପୂର୍ବବତ୍ ରହୁଥିଲା। ଆପଣମାନେ ଭାବୁଥିବେ କିଛି ମାସ ପରେ ମୁଁ ଭଲ ଅନୁଭବ କରୁଥିବି, କିନ୍ତୁ ମୁଁ ଉତ୍ସାହଜନକ କିଛି ବି ଉପଲବ୍ଧି କରିପାରିଲିନି। ବେଳେବେଳେ ପ୍ରକୃତରେ ସେ କଷ୍ଟ ପାଆନ୍ତି, କାହାକୁ କିଛି ନ କହି ସେ ଚୁପଚାପ ବସିଯାଆନ୍ତି। ସେ ଅଭିଯୋଗ କରନ୍ତି ନାହିଁ, ତାଙ୍କ ପାଖରୁ କଥା ଆଦାୟ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଯଦି ତାଙ୍କୁ ଚୁପଚାପ ବସିଥିବା ଦେଖେ, ଦୁଃଖରେ ସେ କାନ୍ଦି ପକାନ୍ତି। ପ୍ରତିଥର ତାହା ହିଁ ହୁଏ। ତମେ ଜାଣ, ଶତ୍ରୁମାନେ ତମକୁ ଏଠାରୁ ଦୂରେଇ ଦେବାକୁ ଚାହାନ୍ତି ଶେଷରେ। ତେଣୁ ମୁଁ କହିବି ଆମେମାନେ ଈଶ୍ୱରଙ୍କ ସାମ୍ନାରେ ଅଛନ୍ତି। ତେଣୁ ମୁଁ କହିବି ଆମେମାନେ ଏଥିରୁ ନିବୃତ୍ତ ହେବା ନିମନ୍ତେ ଯନ୍ତ୍ରଣା ଏକ ସୂଚକ କଦାପି ନୁହେଁ। ମୋ ପାଇଁ ଯଦି ପ୍ରେରଣା ଦେଲା ଭଳି ଉଦାହରଣ କେହି ଥାଏ, ତେବେ ମୁଁ କହିବି ସେ ମୋ ସ୍ତ୍ରୀ। ସବୁବେଳେ ସେ ଦିନ ପରେ ଦିନ, ଦିନ ପରେ ଦିନ, ରାତି 3:00 ଉଠି ସେ ପ୍ରଶିକ୍ଷଣ ପାଇଁ ଦୃଢ଼ ସଂକଳ୍ପ ହୋଇ କାମ କରୁଥିଲା। ସତରେ ପେନି ବିଷୟରେ ମୁଁ ଏତିକି କହିପାରେ, ସେ ମୋ ପାଇଁ ମୋ ଜୀବନରେ ଏକ ବିରାଟ ପ୍ରେରଣା। ମୁଁ ଚାହୁଁଥିଲି ମୁଁ ସବୁବେଳେ ଆଗରେ ରହିବି। ମୋର ବିଶ୍ୱାସ ଥିଲା ଯେ ଈଶ୍ୱର ମୋତେ ନିଶ୍ଚୟ ସାହାଯ୍ୟ କରିବେ। ପେନି ଜୟସ୍ମେରଙ୍କର ଜଣେ ବାନ୍ଧବୀ ଥିଲେ ଏବଂ ଜୟସ୍ମେରଙ୍କର ବକ୍ତୃତାର ଜଣେ ମନ୍ତ୍ରମୁଗ୍ଧ ଶ୍ରୋତା ଥିଲେ। ଅଗ୍ରଗତି ନିମନ୍ତେ କିଛି ମୂଲ୍ୟ ଦେବାକୁ ପଡ଼େ, ଏ କଥା ଯଥାର୍ଥତା ସେ ଠିକ୍ ବୁଝିଥିଲେ। ଆଜି ରାତି ପର୍ଯ୍ୟନ୍ତ ତୁମର ଯଦି କିଛି ମନସ୍ଥିର କରିବାର ଥାଏ ତାହେଲେ ମୁଁ ଛାଡ଼ିବିନି। ପ୍ରତିଥର ମୁଁ ଠିକ୍ କରିପାରେ ବା ନ ପାରେ, କିନ୍ତୁ ମୁଁ ତ୍ୟାଗ କରିବି ନାହିଁ, ମୁଁ କେବେ ବି ଛାଡ଼ିବି ନାହିଁ। ଏସବୁ ଶିକ୍ଷା ଚିରାଚରିତ, ଅଧ୍ୟବସ ପାଇଁ ଭିତ୍ତିପ୍ରଦ। ମୁଁ ଅଧ୍ୟବସ ଉପରେ ଏତେ ଗୁରୁତ୍ୱ ଦେଉଛି କାରଣ ସେ ମୋତେ ବହୁତ ଶିକ୍ଷା ଦେଇଛନ୍ତି। ଉତ୍ସର୍ଗୀକୃତ ଦୃଢ଼ତା, ନିଷ୍ଠାପର ହେବା ପାଇଁ। ଦିନ ପାଖେଇ ଆସିଲା, ପେନି ଏବଂ ଡାକ୍ତର ରୋଜର୍ର ୱାର୍ଲଡ ଡିଜ୍ନି ବିଶ୍ୱ ମାରାଥନ୍ ଦୌଡ଼ରେ ଦୌଡ଼ିବେ। ଏହି କଷ୍ଟସାଧ୍ୟ କାମଟି ହେବାର ମାତ୍ର 2 ସପ୍ତାହ ପୂର୍ବରୁ ପେନିଙ୍କ ଆଣ୍ଠୁ ବାହାରିଗଲା। ଦୌଡ଼ର ପୂର୍ବ ରାତିରେ ମୁଁ ହୋଟେଲର କୋଠରୀରେ ଚାଲିପାରୁନଥିଲି। ମୁଁ ଜାଣିଥିଲି ଏଇଟା ମୋର ଶତ୍ରୁ, କୌଣସି ଏକ ଅଲୌକିକ ଘଟଣାର ସାମ୍ନା ମୁଁ କରିବି, ଏବଂ ମୁଁ ଜାଣିପାରୁଥିଲି ଏହା ହିଁ ଶତ୍ରୁ ଆକ୍ରମଣର ଚାଲ, ଏବଂ ମୁଁ ନିଶ୍ଚିତ ଥିଲି ଯେ ମୁଁ ବିଜୟୀ ହେବି। ମୋ ଜୀବନରେ ସବୁଠାରୁ କଠିନ କାମ ଥିଲା ଯେ ଏହି ମାରାଥନ୍ ଦୌଡ଼ରେ ଦୌଡ଼ିବା। ୱାର୍ଲଡ ଡିଜ୍ନି ବିଶ୍ୱ ମାରାଥନ୍ ଦୌଡ଼ ଦିନ ସକାଳୁ ପେନିଙ୍କ ସମର୍ଥକ ସ୍ୱାମୀ ଓ ଝିଅମାନେ ତାଙ୍କ ହାତ ଓ ବାହୁରେ ଉତ୍ସାହିତ ବାଣୀ ଲେଖିଥିଲେ।
ସୂର୍ଯ୍ୟୋଦୟ ପୂର୍ବରୁ ପେନି ଦୌଡ଼ ଆରମ୍ଭ ଧାଡ଼ିରେ ଆଗରୁ ଠିଆ ହୋଇଯାଇଥିଲେ। ବାୟୁମଣ୍ଡଳ ବିଜୁଳି ଶକ୍ତି ଦ୍ୱାରା ସକ୍ରିୟ ହୋଇଯାଇଥିଲା କାରଣ 24,000 ଜନତା ଦୌଡ଼ରେ ସାମିଲ ଥିଲେ। ମାସ ମାସ ଧରି ପ୍ରଶିକ୍ଷଣ ଓ ଉତ୍ସର୍ଗ ଦ୍ୱାରା ପେନି ଅଗ୍ରଗତିର ମୂଲ୍ୟ ଇଚ୍ଛାମୂଳକ ଭାବରେ ଦେଇଥିଲେ। ସେ ତାଙ୍କର ଅଲୌକିକତା ପାଇଁ ଧାଇଁଛନ୍ତି। ଯଦିଓ ମୁଁ ଚାଲିବାକୁ ଅକ୍ଷମ ଥିଲି, ମୁଁ ତଥାପି ଟଳମଳ ପାଦରେ ଛୋଟେଇ ଛୋଟେଇ ଚାଲି ଆଗଧାଡ଼ିରେ ପହଞ୍ଚିଲି। ମୁଁ ଠିକ୍ ଜାଣିଥିଲି କେଉଁ ଜାଗାରେ ରହିବା କଥା, ସେଠି ପହଞ୍ଚିଛି। ମୁଁ ଜାଣିଥିଲି ଠିଆ ହେଇଛି ସିନା ଚାଲିପାରିବିନି। ମୁଁ ଡାକ୍ତର ରଜେଶଙ୍କ ଆଡ଼କୁ ଚାହିଁଲି, କହିଲି ମୋ ପିଠିରେ ଯନ୍ତ୍ରଣା ନାହିଁ, ମୋ ପିଠିରେ କଷ୍ଟ ନାହିଁ। ଆଉ ଦୀର୍ଘ 28 ବର୍ଷ ହେଲା ଏଭଳି କଥା ମୁଁ କେବେ ବି କହିନଥିଲି। ମୋ ଆଣ୍ଠୁରେ ଅସମ୍ଭବ ଯନ୍ତ୍ରଣା ହେଉଛି, କିନ୍ତୁ ମୋ ପିଠିରେ ନୁହଁ। ଦୀର୍ଘ 28 ବର୍ଷରେ ପେନିର ପିଠି ଯନ୍ତ୍ରଣା ନାହିଁ, କିନ୍ତୁ ପେନି କେବେ ହେଲେ ମାରାଥନ୍ ଦୌଡ଼ରେ ଦୌଡ଼ିବ ନାହିଁ ଏକଥା ଚିନ୍ତା କରିନି। କିନ୍ତୁ ତା ଆଣ୍ଠୁର ଯନ୍ତ୍ରଣା ଏତେ ଉତ୍କଟ ଥିଲା ଯେ ଡାକ୍ତର ରୋଜର୍ସ କହିଲେ ସେମାନେ ଦୌଡ଼ର ଆରମ୍ଭରେ ଚାଲିବେ, ଦେଖିବେ ଆଣ୍ଠୁ କିପରି ପ୍ରତିକ୍ରିୟା କରୁଛି। ପେନିଙ୍କର ସ୍ୱାମୀ ଓ ଝିଅମାନେ ଆରମ୍ଭ ଜାଗା ଏବଂ ଚେକ୍ ପଏଣ୍ଟ ପାଖରେ ଠିଆ ହୋଇ ତାଙ୍କୁ ଉତ୍ସାହିତ କରୁଥିଲେ। ପେନିଙ୍କର ଦଳେ ବନ୍ଧୁ ତାଙ୍କ ପାଇଁ ଦୌଡ଼ର 7 ଘଣ୍ଟା ପର୍ଯ୍ୟନ୍ତ ପ୍ରାର୍ଥନା କରୁଥିଲେ। ମୋ ଜୀବନର ସବୁଠାରୁ କଠିନତମ କାର୍ଯ୍ୟ ମୁଁ କରୁଛି, ମାରାଥନରେ ଦୌଡ଼ିବା। ପୁରା ମାରାଥନ ଏକ ରୋଲର କୋଷ୍ଟର ଥିଲା କାରଣ ସାରା ଦୌଡ଼ରେ ସେ ଅନେକ ଥର ଆକ୍ରମଣରେ ଆକ୍ରାନ୍ତ ହୋଇଥିଲେ। ପ୍ରାୟ 1.5 ମାଇଲ ଦୌଡ଼ ଭିତରେ ମୁଁ ନିଜକୁ ସତେଜ ମନେ କରୁଥିଲି ଏବଂ ମୋର ଆଣ୍ଠୁ ତଳେ ମୁଁ ଖୁବ୍ ଶୀତଳ ଅନୁଭବ କରୁଥିଲି। ମୁଁ ରୋଜର୍ସଙ୍କୁ କହୁଥିଲି ଯେ ମୁଁ ଭାବୁଛି ମୁଁ ଦୌଡ଼ି ପାରିବି। 14 ମାଇଲ ଚିହ୍ନରେ ପେନି ଓ ଡାକ୍ତର ରୋଜର୍ସଙ୍କୁ କୁହାଗଲା ଯେ ସେମାନଙ୍କ ପାଖରେ ମାତ୍ର 36 ସେକେଣ୍ଡ ଅଛି, ଆଉ ଯଦି ସେମାନେ ସମୟ ତାଳ ନ ଦେଇ ପାରନ୍ତି ତେବେ ତାଙ୍କୁ ଗାଡ଼ିରେ ଶେଷ ଚିହ୍ନ ପାଖକୁ ନିଆଯିବ। ଯେତେବେଳେ ଆମକୁ କୁହାଗଲା ଆମ ପାଖରେ 36 ସେକେଣ୍ଡ ଅଛି, 14 ମାଇଲ ଚିହ୍ନ ପାଖରେ ଶୀତତାପ ନିୟନ୍ତ୍ରିତ ଗାଡ଼ି ଥୁଆ ହୋଇଛି ଯାହା ଆମେ ନ ଯାଇପାରିଲେ ଆମକୁ ନେବ, ସେତେବେଳେ ମୁଁ କ'ଣ ଭାବିଲି ଜାଣ, ଯଦି ସେମାନେ ଆମକୁ ଗାଡ଼ିରେ ନେବେ ତାହେଲେ ମୁଁ ଏବେଠାରୁ ଜୋର ଦୌଡ଼ିବି, ଅନ୍ତତଃ କହିପାରିବି ଯେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ପେରିଙ୍କର ପିଠି ଯନ୍ତ୍ରଣାମୁକ୍ତ ଥିଲା, କିନ୍ତୁ ଆଣ୍ଠୁର ବ୍ୟଥା ଅତ୍ୟଧିକ ଥିଲା। ତାଙ୍କୁ ବାନ୍ତି ବାନ୍ତି ଲାଗୁଥିଲା। ସେ ତାଙ୍କ ହାତରେ ଲେଖାଥିବା ବାଣୀକୁ ପଢ଼ିଲେ, ଯୀଶୁଙ୍କ ଛବି। ସେମାନେ ଚାଲିବେ କିନ୍ତୁ କ୍ଳାନ୍ତ ହେବେ ନାହିଁ, ସେମାନେ ଦୌଡ଼ିବେ କିନ୍ତୁ ମୂର୍ଚ୍ଛା ହେବେ ନାହିଁ। ଏ କଥାଗୁଡ଼ିକ ତାଙ୍କୁ ବଳ ଦେଲା। 23 ମାଇଲ ଖୁଣ୍ଟି ଚିହ୍ନରେ ମୁଁ ଭୀଷଣ ଭାବେ ଆଘାତ ପ୍ରାପ୍ତ ହୋଇଥିଲି। ମୋ ଝିଅମାନେ ଆସିଲେ, ମୁଁ ଘୁଞ୍ଚିବା ଅବସ୍ଥାରେ ଆଦୌ ନଥିଲି, ମୋ ଦେହ ଝୋଲା ମାରି ଯାଉଥିଲା। ମୋ ଝିଅମାନେ ମୋ ଦୁଇ ପଟେ ମୋର ଦୁଇ ହାତକୁ ଧରି ମୋ ସହ ଦୌଡ଼ିଲେ। ବେଳେବେଳେ ତୁମ ସହ ଦୌଡ଼ିବାକୁ ତୁମେ ସହଯୋଗୀ ଆବଶ୍ୟକ କର। ଏମିତି ଏକ ସମୟ ଆସେ ଯେତେବେଳେ ତମେ ନିରାଶ ହେଇଯାଅ। 26.2 ମାଇଲ ମୋର ସେଭଳି ଅବସ୍ଥା ହେଲା, କିନ୍ତୁ ଗୋଟାଏ ସ୍ଥାନରେ ମୁଁ ଗୋଟେ ପାହାଡ଼ ତଳକୁ ଖସିଗଲା ଭଳିଆ ଲାଗିଲା। ରାସ୍ତା ଯାକ ଦର୍ଶକ ଭର୍ତ୍ତି। ଦୂରରୁ ଜଣେ ଭଦ୍ର ମହିଳା ବଡ଼ ପାଟିରେ କହୁଥିଲେ, ମୁଁ ବିଜୟର ଚିହ୍ନକୁ ଦେଖିପାରୁଛି। ମୁଁ ଚିତ୍କାର କରି ପଚାରିଲି, ତମେ ଦେଖିପାରୁଛ? ସେ କହି ଚାଲିଥାନ୍ତି, ମୁଁ ଶେଷ ଚିହ୍ନ ଦେଖିପାରୁଛି, ଏହା ଡାହାଣ ପଟ କଣକୁ ଅଛି। ମୁଁ ପାହାଡ଼ ତଳକୁ ଦୌଡ଼ି ଡାହାଣ କଣକୁ ଗଲି ଏବଂ ସେଇଠି ଶେଷ ବିଜୟର ଚିହ୍ନ। ମୁଁ ଜଣେ ଅଲମ୍ପିକର ଖେଳାଳି ଭଳି ନିଜକୁ ଗର୍ବିତ ମନେ କଲି। ମୁଁ ଜାଣିପାରୁଥିଲି ବାହାରୁ ଏକଥା କେହି ବୁଝିପାରିବେନି। କ୍ଳାନ୍ତିରେ ମୋ ଶରୀର ଫାଟି ପଡ଼ୁଥିଲା, ମୁଁ ଦୌଡ଼ିବା ବା ଚାଲିବା ଅବସ୍ଥାରେ ନଥିଲି। ମୁଁ ଏତେ ଖୁସି ହେଇଯାଇଥିଲି ଯେ ଶେଷରେ ଆନନ୍ଦରେ ଆତ୍ମହରା ହୋଇ ଶେଷ ଚିହ୍ନକୁ ପାର କଲି। ମୁଁ ଚାହୁଁଥିଲି ସିଧା ଠିଆ ହେବାକୁ। ଦୀର୍ଘ 7 ଘଣ୍ଟା ଧରି ମୁଁ ଦୌଡ଼ିଛି। 7 ଘଣ୍ଟା ଦୌଡ଼ିବା ପରେ ଠିଆ ହେଇ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କଲି, ଆଉ ମୋତେ ଲାଗିଲା ମୁଁ ଆଜି ମୋ ପରିଶ୍ରମର ଫଳ ପୁରାପୁରି ପାଇଯାଇଛି। ଈଶ୍ୱର ମୋତେ ଶକ୍ତି ଦେଇଛନ୍ତି। ମୋର ଏତିକି କହିବା ଯଥେଷ୍ଟ ଯେ ମୁଁ ମୋ ସ୍ତ୍ରୀ ପାଇଁ ବହୁତ ଗର୍ବିତ। ଦୌଡ଼ ଆରମ୍ଭରୁ ଦୌଡ଼ ଶେଷରେ ମୁଁ ତାକୁ ନେଇ ଖୁବ୍ ଗର୍ବିତ। ମୁଁ ଦୌଡ଼ିଗଲି ଓ ମାଆକୁ କୁଣ୍ଢେଇ ପକେଇଲି। ମୁଁ ଭାବପ୍ରବଣ ହେଇ ମୋ ମାଆକୁ କହିଲି, ମା ତମେ ଗ୍ରେଟ୍,
ମୁଁ ଆଶ୍ଚର୍ଯ୍ୟ ହେଲି। ପ୍ରତିଦିନ ସକାଳୁ ମୁଁ ବିଛଣାରୁ ଉଠି ତଳେ ପାଦ ଦେଲାବେଳେ ମୋ ପିଠିରେ ଯନ୍ତ୍ରଣା ହେଉନଥିଲା। ଜାନୁଆରୀ 11 ତାରିଖ ଯେଉଁଦିନ ଏ ଅଲୌକିକ ଘଟଣା ଘଟିଲା, ସତରେ ସେଦିନ ମୋ ପାଇଁ ଏକ ନୂତନ ପ୍ରଭାତ ଆଣିଥିଲା ବୋଲି ବିଶ୍ୱାସ କରୁଛି। ଏଭଳି ଅଲୌକିକ ଘଟଣା ମୁଁ ମୋ ଜୀବନରେ କେବେ ବି ଦେଖି ନଥିଲି ଏବଂ ଚିନ୍ତା କଲି ପ୍ରଶିକ୍ଷଣ ସମୟରେ ଅନେକ ଶିକ୍ଷା ଏଥିପାଇଁ ଦାୟୀ। ଦୀର୍ଘ 6 ମାସ ପରିଶ୍ରମର ଫଳସ୍ୱରୂପ ଈଶ୍ୱର ପେନିଠାରୁ ଯାହା ଚାହିଁଥିଲେ ମିଳିଲା, ଶତକଡ଼ା 100 ଭାଗ ମିଳିଲା। ମୁଁ ଶେଷ ଚିହ୍ନରେ ଭଲ ହେଇନଥିଲି କି ଅଲୌକିକ ଶକ୍ତି ପାଇନଥିଲି। ମୋ ମନ ଭିତରେ ମୁଁ ଭାବୁଥିଲି ଦୌଡ଼ ଆରମ୍ଭରୁ ହିଁ ଯାଦୁ ଆରମ୍ଭ ହେଇଯାଇଥିଲା, କେବଳ ମୋତେ ତାହା ପ୍ରମାଣିତ କରିବାକୁ ଥିଲା, ଯାହା ମୁଁ କରିକି ଦେଖେଇ ଦେଲି। ବର୍ତ୍ତମାନ ସେ ଜୀବନରେ ଅଲୌକିକତା ପାଇଛନ୍ତି। ପ୍ରତିଦିନର ବିରକ୍ତିକର ଜୀବନରୁ ଏକ ନୂତନ ଜୀବନ ସେ ଲାଭ କରିଛନ୍ତି। ସେ କେବେ ବି ନିରାଶ ହେଇନଥିଲେ ଏବଂ ଯାହା ପାଇବା ଆଶା କରୁଥିଲେ ତାହା କରି ଦେଖାଇଛନ୍ତି। ମାରାଥନ୍ ଦୌଡ଼ରେ ଭାଗ ନେଇ ମୁଁ ଯାଦୁ ଦେଖାଇବାକୁ ଚାହିଁନଥିଲି। ପ୍ରଥମେ ଈଶ୍ୱରକୁ ବିଶ୍ୱାସ ହିଁ କରିବା। ତାଙ୍କ ଭିତରେ ପ୍ରଥମେ ମୁଁ ଗୋଟିଏ ଆଗକୁ ମାଡ଼ିବା ଭାବ ଦେଖିଲି, ଯାହାକି ପ୍ରାୟତଃ ଅନ୍ୟମାନଙ୍କ ପାଖରେ ଦେଖାଯାଏ ନାହିଁ, ଏବଂ ଏହି ଭାବକୁ ତୁମକୁ ଆଦରି ନେବାକୁ ପଡ଼ିବ ଯଦି ତୁମେ କିଛି ଯାଦୁ ଇଚ୍ଛା କର। ମୋ ମାଙ୍କ ଦୃଢ଼ ମନୋବଳ ଓ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଆଜ୍ଞା, ଭତ୍ତା ମୋ ଉପରେ ବହୁତ ପ୍ରଭାବ ପକାଇଛି। ମୋ ଜୀବନରେ ଅସମ୍ଭବ ଶବ୍ଦ ଶୁଣିଥିଲି, କିନ୍ତୁ ଏବେ ଜାଣୁଛି ସବୁକିଛି ସମ୍ଭବ। ଆଶା ଛାଡ଼ ନାହିଁ, ଆଶା ଏକ କିରଣ, ବିଶ୍ୱାସର ବାଣୀ। ଈଶ୍ୱର ଜଣେ ବିସ୍ମୟଜନକ, ତୁମେ କଦାପି ଜାଣିପାରିବ ନାହିଁ। ହୁଏତ ଆଜି ତୁମ ପାଇଁ ଏକ ଅଲୌକିକ ଦିନ। ପେନିଙ୍କର କାହାଣୀ ବାସ୍ତବରେ ବିସ୍ମୟକର। ପ୍ରଥମେ ସେ ଯେତେବେଳେ ମୋତେ ଏକଥା କହିଲେ ମୁଁ ପିଲାଙ୍କ ଭଳି କାନ୍ଦି ଉଠିଲି। ଯେତେବେଳେ ଡାଭିଆ ଶୁଣିଲେ ସେ ବି ପିଲାଙ୍କ ଭଳି କାନ୍ଦିଲେ। ତୁମେ କହିପାରିବ ମୁଁ କାହିଁକି କାନ୍ଦିଲି? ଏହା ଏକ ଶ୍ରେଷ୍ଠ ବିଜୟ ଥିଲା। ଲୋକମାନେ ଯେବେ ମଙ୍ଗ ଛାଡ଼ିବାକୁ ଅରାଜି ହୁଅନ୍ତି, ସେମାନେ ଆଗେଇ ଚାଲନ୍ତି, ଆଗେଇ ଚାଲନ୍ତି, ଆଗେଇ ଚାଲନ୍ତି, ଆଉ ଶେଷରେ ରାସ୍ତା ପାଆନ୍ତି। ମୁଁ ବିଶ୍ୱାସ କରେ ଭଗବାନଙ୍କ ହୃଦୟରେ ଆମେ ସ୍ଥାନ ପାଉ ଯେତେବେଳେ ଆମେ ଶେଷ ସମୟ ଅତିକ୍ରମ କରିଥାଉ, ତାହା ଆମମାନଙ୍କୁ ଯେଭଳି ପ୍ରତୀତ ହେଉନା କାହିଁକି। ବାଇବେଲର ଗାଲାଟିଆନ 6:8 କୁହାଯାଇଛି, ଯଦି ଆମେ ମାଂସରେ ମଞ୍ଜି ବୁଣୁ ତେବେ ଅମଳ କଲାବେଳେ ନଷ୍ଟ, ପଚା ଓ ଭଗ୍ନାବଶେଷ ମିଳିବ। ମୋ କଥା ବିଶ୍ୱାସ କରନ୍ତୁ, ସହଜ ଭାବରେ ଶରୀରରେ ଦୀକ୍ଷା ଦିଆଯାଇପାରେ। ତମେ ଯଦି କୁହ ମାଂସ ଟାଣ, ଏହା ଖୁବ୍ ଟାଣ, ତାହେଲେ ତୁମେ ତାହା ଛାଡ଼ିଦେବ, ତ୍ୟାଗ କରିବ। ଯଦି ତୁମେ ଆତ୍ମାର ମଞ୍ଜି ବୁଣ ତେବେ ଆତ୍ମା ଅମଳ କରିବ ଏବଂ ଏହା ସର୍ବଭୂତ। ତୁମେ ଶରୀରରେ ଦୀକ୍ଷା ଦିଅ ଯାହା ସୁବିଧାଜନକ, ଯାହା କରିବା ସହଜ ଓ ଯାହା କରିବା ପାଇଁ କିଛି ପରିଶ୍ରମ କିମ୍ବା ମୂଲ୍ୟ ଦେବାକୁ ପଡ଼ିନାହିଁ ଆମକୁ। କିମ୍ବା ତୁମେ ଏମିତି ନିଷ୍ପତ୍ତି ନେଇଛ କି ଯେ ଯେଉଁମାନେ ଜୀବନରେ ଅଧିକ ମାଇଲ୍ ପଥ ଚାଲନ୍ତି ସେମାନଙ୍କ ମଧ୍ୟରୁ ଜଣେ ମହାନ ପୁରୁଷ ହେବା ପାଇଁ ମୁଁ ଜଣେ ମଧ୍ୟମ ଶ୍ରେଣୀର ଲୋକ ହେବାକୁ ଚାହେଁନି, ମୁଁ ତାଠାରୁ କିଛି ଅଧିକ ହେବାକୁ ଇଚ୍ଛା କରେ। ମୁଁ ଜଣେ ଅତି ଉତ୍ତମ ପ୍ରଥମ ଶ୍ରେଣୀର ଲୋକ ହେବାକୁ ଚାହେଁ। ମୁଁ କାମ ଆରମ୍ଭ କରି ଶେଷ ନ କରିବାକୁ ଇଚ୍ଛା କରେନି, କିନ୍ତୁ ମୁଁ ଯାହା ଆରମ୍ଭ କରେ ତା'ର ଶେଷ କରେ। ମୁଁ ମୋ ଜୀବନ ଦୌଡ଼ ଖୁବ୍ ଉତ୍ତମ ଭାବରେ କରିବାକୁ ଚାହେଁ ଓ ବିଜୟ ରେଖା ପାର କରି ଈଶ୍ୱରଙ୍କ କୀର୍ତ୍ତି ବଜାୟ ରଖି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଆତ୍ମାକୁ ଦୀକ୍ଷିତ କର, କେବଳ ମାତ୍ର ମାଂସରେ ବୁଣ ନାହିଁ। ତୁମେ ଯାହା ଭାବୁଛ ଇଚ୍ଛା ମୋତେ କର ନାହିଁ, ଏହା କଷ୍ଟ ଭାବି ତ୍ୟାଗ କର ନାହିଁ। ଏହା ଏହା ସୈତାନମାନଙ୍କର ଏକ ବଡ଼ ବାହାନା। ଏହା ଖୁବ୍ କଠିନ, ଏହା ଖୁବ୍ କଠିନ, ଆହୁରି କଠିନ। ତୁମେ ଜାଣ କ'ଣ? ଆପଣ ଜାଣନ୍ତି ଈଶ୍ୱର ଆମକୁ କହୁଥିବା କୌଣସି କାର୍ଯ୍ୟ କଠିନ ବୋଲି ମୁଁ ବିଶ୍ୱାସ କରେ ନା, କାରଣ ଈଶ୍ୱର ଆମକୁ କିଛି କରିବାକୁ ଦେଲେ ତାହା ସହ ଆମ ଭିତରେ ସବଳତା, ଶକ୍ତି, ସକ୍ଷମତା ଏବଂ କରିପାରିବା ପାଇଁ ଆତ୍ମାର ପବିତ୍ର କ୍ଷମତା ଦେଇଥାନ୍ତି। ନିଶ୍ଚୟ ମୁଁ ଲୋକମାନଙ୍କୁ କହିବାକୁ ଚାହେଁ ଯେ ସୁବିଧା କାର୍ଯ୍ୟ ସାଧନ ନିମନ୍ତେ ଈଶ୍ୱର ଆମକୁ ପବିତ୍ର ଆତ୍ମାର ପବିତ୍ର କ୍ଷମତା ଦେଇନଥାନ୍ତି। ଆମ ଭିତରେ ପବିତ୍ର ଆତ୍ମାର କ୍ଷମତା ମିଳିଥାଏ ଅଧିକ ପଥ ଅତିକ୍ରମ କରି ବିଜୟ ଚିହ୍ନ ପାର କରିବାକୁ, ଏବଂ ଈଶ୍ୱର ଚାହାନ୍ତି ତାହା କରିବାକୁ। ବାଇବେଲ କହେ କ୍ଲାନ୍ତ ହୁଅ ନାହିଁ ଏବଂ ମନୋବଳ ହରାଅ ନାହିଁ, ଏବଂ ଭଲ କିଛି କରିବାକୁ ହେଲେ ଦୁର୍ବଳ ହୁଅ ନାହିଁ। ସେଇ କାମ କର ଯାହା ତୁମେ ଠିକ୍ ଭାବୁଛ। ପ୍ରତିଦିନ ସକାଳୁ ଚିନ୍ତା କର, ମାରାଥନ୍ ଦୌଡ଼ରେ ଭାଗ ନେବାକୁ ପେନିକୁ ସକାଳୁ ସବୁଦିନ ଦୌଡ଼ିବାକୁ ପଡ଼ୁଥିଲା। ମାରାଥନ୍ ନିଶ୍ଚିତ ସେ ଆମକୁ ଦୌଡ଼ିବାକୁ କହିନପାରନ୍ତି, କିନ୍ତୁ ଆମ ସମସ୍ତଙ୍କୁ ଅଲଗା କିଛି କରିବାକୁ କହିଥାନ୍ତି। ସେ ଆମ ପ୍ରତ୍ୟେକଙ୍କୁ ବିଜୟ ଚିହ୍ନ ପାର କରିବାକୁ କହିଥାନ୍ତି।
ତୁମ ପାଇଁ ହୁଏତ ଗୃହ ସଜାଡ଼ିବା ହେଇପାରେ, ହୁଏତ ତୁମର ଆର୍ଥିକ ଅବସ୍ଥା ସୁଧାରିବା ହେଇପାରେ, ହୁଏତ ଓଜନ କମିବାକୁ କହିପାରନ୍ତି, ହୁଏତ ତୁମର ବିବାହ ସୁରକ୍ଷିତ କହିପାରନ୍ତି, ପିଲାଦିନର କିଛି ଭୁଲ କଥା କହିପାରନ୍ତି ହେଇପାରେ, ଅଥବା ଈଶ୍ୱରଙ୍କ କହିବା ବାଣୀ ଅନୁଯାୟୀ ଶିକ୍ଷା ଦେବା ପାଇଁ କହିଥାନ୍ତି। ଆମ ସମସ୍ତଙ୍କର ଏକ ଶେଷ ରେଖା ଅଛି ଯାହା ଆମ ଆଗରେ ଅଛି, ଗୋଟେ ଅଭିଳାଷ ଯାହା ଆମେ ଚାହୁଁ, ଏମିତି ଗୋଟେ ଅଭିଳାଷ ଯାହା ଆମେ ଚାହୁଁ ଆମ ପାଖକୁ ଆସି ଚାଲିଯାଉଛି। ଆଉ ମୁଁ ବିଶ୍ୱାସ କରେ ଈଶ୍ୱର ଆମକୁ ପ୍ରକୃତରେ କ'ଣ କରିବା ଉଚିତ ଦେଖେଇ ଦିଅନ୍ତି। ଆମେ ଈଶ୍ୱରଙ୍କର ଏକ ଅଂଶୀଦାର ହେବା ଉଚିତ। ଅଂଶୀଦାର ହେବା ଅର୍ଥ ଆମେ ଈଶ୍ୱରଙ୍କର ଏକ ଅଂଶ ପାଲଟିଯିବା। ଈଶ୍ୱର ଆମ ପାଇଁ ସବୁକିଛି କରିଦିଅନ୍ତିନି, ଆମକୁ ପ୍ରାର୍ଥନା କରିବାକୁ ହେବ ଏବଂ ବାରବାର ପ୍ରାର୍ଥନା କରିବା, ତାପରେ ଈଶ୍ୱର ଆମକୁ କ'ଣ କରିବାକୁ ହେବ ଦେଖେଇ ଦିଅନ୍ତି। ତାପରେ ପୁଣି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ ଯେ ସେ ଯାହା କହିଲେ ତାହା କରିବା ପାଇଁ ସେ କହିବା କାମ ଆମେ କରୁ। ପେନିକୁ ସକ୍ରିୟ ହେବାକୁ ପଡ଼ିଥିଲା, ଆଜ୍ଞା ଦିନ ହେବାକୁ ପଡ଼ିଥିଲା, ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା, ଯାହା ଏତେ ସହଜ ନୁହଁ। ଯଦି ତୁମ ପିଠିରେ ଯନ୍ତ୍ରଣା ରହିଛି ତେବେ ଆମେ ତୁମକୁ ମାରାଥନ୍ ଦୌଡ଼ିବାକୁ କହିବୁନି, ଯାହାଦ୍ୱାରା କି ତୁମର ପିଠିର ଯନ୍ତ୍ରଣା ଭଲ ହେବ। ପେନି ଭଳି ଯଦି ଈଶ୍ୱର ତୁମକୁ କିଛି କରିବାକୁ କହନ୍ତି ତେବେ ତାର କରିବା ପାଇଁ ଶକ୍ତି ଦିଅନ୍ତି, ଯଦି ତୁମେ କିଛି କରିବାକୁ ଚାହଁ ଯାହା ଅନ୍ୟ ପାଇଁ ଉଦ୍ଦିଷ୍ଟ ହୋଇଥାଏ, ହୁଏତ ତୁମ ଜୀବନକାଳ ମଧ୍ୟରେ ତାହା ଶେଷ ହୋଇନପାରେ, ତୁମେ ତୁମ ଆତ୍ମା ଦ୍ୱାରା ପରିଚାଳିତ ହୁଅ। ଯଦି ତୁମେ କିଛି ଠିକ୍ ଓ ମହତ କାମ କରିଥାଅ ତେବେ ଅନେକ ସମୟରେ ତୁମେ ମଝିରୁ ତ୍ୟାଗ କରିବାକୁ ଆଗ୍ରହ କର। ସେଇଥିପାଇଁ ଏହି ବାଣୀ କହେ, ମହତ ଓ ଠିକ୍ କାର୍ଯ୍ୟ କରିବାରେ ଆମେ ହତଚ୍ଛ ଦୁର୍ବଳତା ହେବା ଉଚିତ ନୁହେଁ, କାରଣ ଠିକ୍ ସମୟରେ ଓ ନିର୍ଦ୍ଦିଷ୍ଟ ଋତୁରେ ଆମେ ଫଳ ପାଇପାରିବା ଯଦି ଆମେ ମୂର୍ଚ୍ଛା ନଯିବା। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହତଚ୍ଛା ହୁଅ ନାହିଁ, ପରିତ୍ୟାଗ କରନି, ମୂର୍ଚ୍ଛା ଯାଅନି, ଆଗକୁ ମାଡ଼ି ଚାଲ, ଶେଷ ରେଖା ଉପରେ ନଜର ରଖ, କାରଣ ମୁଁ ବିଶ୍ୱାସ କରେ ଯେ ଈଶ୍ୱର ତମ ପାଇଁ ଅଲୌକିକ କିଛି ରଖିଛନ୍ତି ଯାହା ତମେ ପାଇବ। ଜୟେଶ ମେହର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେଶଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।